କଥା ଦେଇଥିଲି ତୋ ମଥା ଛୁଇଁ ମରିବା ଯାଏ ତୋ ହାତ ଛାଡ଼ିବିନି ତୁ ମୋର ଆଉ ମୁଁ ତୋର ଏଇ ତ ଜୀବନ ସାତ ଜନ୍ମକୁ ସାଥି ହୋଇ ରହିବି ବୋଲି କଥା ଦେଇଥିଲି ସେଥିପାଇଁ ସାତ ଫେରା ନେଇ ଅଗ୍ନିକୁ ସାକ୍ଷୀ ରଖି ତୋ ହାତ ଧରିଥିଲି ତୋର ସବୁ ସମୟରେ ସାଥି ହୋଇ ଚାଲିବି ବୋଲି ପଣ କରିଛି ସେ ଖରା ହେଉ କି ବର୍ଷା ସୁଖ ହେଉ କି ଦୁଃଖ ହେଉ ପଛେ ବିପଦ ସବୁ ସମୟରେ ମୁଁ ତୋ ହାତ ଧରି ଚାଲିବି ଦର୍ଶକ ବନ୍ଧୁ ଆପଣ ଭାବୁଥିବେ ଆମେ ଆପଣଙ୍କୁ ଗପ କହୁଛୁ ନା ଆଜ୍ଞା ଏହି ଚିତ୍ର ହେଉଛି ନୀଳଗିରି ସହରର ଚିତ୍ର ଡହ ଡହ ଖରାରେ ବୃଦ୍ଧ ଦମ୍ପତି ଦୁଇଜଣ ଗୋଟିଏ ବାଡ଼ିରେ ଧରାଧରି ହୋଇ ଘରକୁ ଫେରୁଛନ୍ତି ନୀଳଗିରି ବ୍ଲକ ବାବନ୍ଧ ଅଞ୍ଚଳର ବୃଦ୍ଧ ଦମ୍ପତି ଦୁଇଜଣ ଦୀର୍ଘ 7 କିଲୋମିଟର ଦୂର ନୀଳଗିରି ମେଡିକାଲକୁ ଆସିଥିଲେ ଦିନ ପ୍ରାୟ 12 ସମୟରେ ଡହ ଡହ ଖରାରେ ବାଡ଼ି ଗୋଟିଏ ଧରାଧରି ହୋଇ ଚାଲି ଚାଲି ଯାଉଥିବାର ଚିତ୍ର ଦେଖିବାକୁ ମିଳିଛି କିଛି ବାଟ ଗଲା ପରେ ବୃଦ୍ଧ ସ୍ତ୍ରୀ ଜଣକ ଖାଲି ପାଦରେ ଯାଉଥିବା ବେଳେ ବୃଦ୍ଧ ସ୍ୱାମୀ ଜଣକ ନିଜ ପାଦରୁ ଚପଲ ଖୋଲିକି ବୃଦ୍ଧ ସ୍ତ୍ରୀଙ୍କୁ ଦେଇଦେଲେ ଖରା ହେଉଛି ତୋ ପାଦ ତାତି ଯିବନି ଖରା ତାତିରେ ନିଜ ପାଦ ପଛେ ଫୁଟିଯାଉ କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କଷ୍ଟ ନ ହେଉ ଏତିକି ଭଲ ପାଇବା ଅଜାଡ଼ି ଦେଇଥିଲେ ପରିଣତ ବୟସରେ ବୃଦ୍ଧ ଜଣକ ଦେହରେ ବଳ ନାହିଁ କିନ୍ତୁ ନିଜ ସ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏମିତି ହାତ ଧରି ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ସହରରେ ଆଜିର ବ୍ୟସ୍ତ ବହୁଳ ସଂସାର ଭିତରେ ପରସ୍ପର ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ଅନାବିଳ ପ୍ରେମ ନିଶ୍ଚିତ ନିଆରା ଏ ଦୃଶ୍ୟ ଆଜିର ସମାଜର ଦାମ୍ପତ୍ୟ ଜୀବନ କାଟୁଥିବା ମଣିଷଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼ି କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍।